ବିବାଦ ଘେରରେ ବଲିଉଡ ଅଭିନେତ୍ରୀ ଅମିଶା ପଟେଲ ତାଙ୍କ ନାଁରେ ଜାରି ହେଲା ଗିରଫ ୱାରେଣ୍ଟ। ଭୋପାଳର ଏକ କୋର୍ଟ ତାଙ୍କ ନାଁରେ ଜାମିନଯୁକ୍ତ ଗିରଫ ୱାରେଣ୍ଟ ଜାରି କରିଛନ୍ତି। ଚେକ୍ ବ୍ରାଉଞ୍ଚ ମାମଲାରେ ତାଙ୍କ ବିରୋଧରେ ଏହି ୱାରେଣ୍ଟ ଜାରି କରାଯାଇଛି। ପରବର୍ତ୍ତୀ ଶୁଣାଣି ବେଳେ ତାଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ଆସନ୍ତା ଡିସେମ୍ବର 4 ତାରିଖରେ ଏହି ମାମଲା ପରବର୍ତ୍ତୀ ଶୁଣାଣି ହେବ। ବଲିଉଡ ଅଭିନେତ୍ରୀ କଙ୍ଗନା ରନୌତଙ୍କୁ ହତ୍ୟା କରିବା ନେଇ ଧମକ ମିଳୁଥିବାରୁ ଏନେଇ କଙ୍ଗନା ଥାନାରେ ଅଭିଯୋଗ କରିଛନ୍ତି। ଏନେଇ କଙ୍ଗନା ଅଭିଯୋଗ କପି ସୋସିଆଲ ମିଡିଆରେ ସେୟାର କରିଛନ୍ତି। କଙ୍ଗନା ତାଙ୍କ ଇନଷ୍ଟାଗ୍ରାମରେ ଏକ ପୋଷ୍ଟ କରି ଲେଖିଛନ୍ତି ଯେ ମୁମ୍ବାଇରେ ହୋଇଥିବା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା ଯବାନମାନଙ୍କୁ ମନେ ପକାଇ ମୁଁ ଲେଖିଥିଲି କି ଦେଶଦ୍ରୋହୀ ଆତଙ୍କବାଦୀଙ୍କୁ କେବେ କ୍ଷମା କରାଯାଇପାରିବ ନାହିଁ। ଏଭଳି ଘଟଣା ଦେଶ ଭିତରେ ଥିବା ବିଶ୍ୱାସଘାତକମାନଙ୍କ ଦ୍ୱାରା କରାଯାଉଛି। ଦେଶଦ୍ରୋହୀମାନେ କେବେ ଅର୍ଥ ଲୋଭ ତ କେବେ ପଦ ଲୋଭରେ ଭାରତମାତାକୁ କଳଙ୍କିତ କରିବାର ସୁଯୋଗ ହାତ ଛଡ଼ା କରୁନାହାନ୍ତି। ଏଭଳି ଲେଖିବା ପରେ ତାଙ୍କୁ ବାରମ୍ବାର ହତ୍ୟା ଧମକ ମିଳୁଥିବା ସେ କହିଛନ୍ତି। ପୁଣି ବାତ୍ୟାକୁ ନେଇ ଆତଙ୍କିତ ଲୋକେ ଡିସେମ୍ବର 4 ତାରିଖ ଶନିବାର ସକାଳେ ବାତ୍ୟା ଦକ୍ଷିଣ ଓଡ଼ିଶା ଓ ଉତ୍ତର ଆନ୍ଧ୍ର ମଧ୍ୟରେ ସ୍ଥଳଭାଗ ଛୁଇଁବ। ଏହାର ପ୍ରଭାବରେ 3 ତାରିଖ ରାତିରୁ ବର୍ଷା ଆରମ୍ଭ ହୋଇଯିବ ବୋଲି କହିଛନ୍ତି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର। ସେପଟେ ବାତ୍ୟାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ। କିଏ ରାସ୍ତାରେ ଧାନ ଶୁଖେଇଲେଣି ତ ଆଉ କିଏ ଧାନ ବିକିଲେଣି। ପୁଣି ଥରେ ବର୍ଷା ଓ ବାତ୍ୟାକୁ ନେଇ ଚାଷୀମାନେ ଆତଙ୍କିତ ହୋଇ ପଡ଼ିଛନ୍ତି। କୋଭିଡ-19 ମହାମାରୀ ଦୃଷ୍ଟିରୁ ପେନ୍ସନଭୋଗୀଙ୍କ ବାର୍ଷିକ ଜୀବିତ ପ୍ରମାଣପତ୍ର ବା ଲାଇଫ୍ ସାର୍ଟିଫିକେଟ୍ ଅବଧିକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦିଆଯାଇଛି। ଓଡ଼ିଶା ଟ୍ରେଜେରୀ ସଂହିତା ଭଲ୍ୟୁମ୍ 1 ରୁଲ୍ 314 ଅନୁସାରେ ପ୍ରତିବର୍ଷ ପେନ୍ସନଭୋଗୀମାନେ ନଭେମ୍ବର 30 ତାରିଖ ମଧ୍ୟରେ ଜୀବିତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ଏହାଛଡ଼ା ସେମାନଙ୍କୁ ବିବାହ କରିନଥିବା, ପୁନର୍ବିବାହ ଓ ଅନ୍ୟତ୍ର ନିୟୋଜନ ସମ୍ବନ୍ଧୀୟ ଘୋଷଣାନାମା ଦେବାକୁ ପଡ଼ିଥାଏ। ରାଜ୍ୟ ସରକାର କୋଭିଡ-19 ମହାମାରୀର ପ୍ରଭାବ ବଳବତ୍ତର ରହିଥିବା ଦୃଷ୍ଟିରୁ ଏହି ପ୍ରମାଣପତ୍ର ଦାଖଲ ସୀମାକୁ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେଇଛନ୍ତି। ଢେଙ୍କାନାଳ ବିଧାୟକ ସୁଧୀର କୁମାର ସାମଲ ପୌରାଞ୍ଚଳ 17 ନମ୍ବର ୱାର୍ଡରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରିଛନ୍ତି। ଏହି ଅବସରରେ ବିଧାୟକ କହିଲେ ଯେ ଉକ୍ତ କାର୍ଡରେ ବିନା କୌଣସି ଦେୟରେ 5 ରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣାରେ ଚିକିତ୍ସା ସୁବିଧା ପାଇପାରିବେ। ମୁଖ୍ୟମନ୍ତ୍ରୀଙ୍କ ଏଭଳି ପ୍ରୟାସ ଦ୍ୱାରା 3 କୋଟିରୁ ଉର୍ଦ୍ଧ ଜନସାଧାରଣ ଏହି ସେବା ପାଇବେ ବୋଲି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ନିର୍ବାହୀ ଅଧିକାରୀ ଅତୁନ ସାମନ୍ତ, ଜିଲ୍ଲା ମହିଳା ବିଜୁ ଜନତା ଦଳ ସଭାନେତ୍ରୀ ସାଗରିକା ମିଶ୍ର, ସାଧାରଣ ସମ୍ପାଦକ ଦେବାଶିଷ ମିଶ୍ରଙ୍କ ସମେତ ପୌରପାଳିକାର କର୍ମଚାରୀ ଓ ହିତାଧିକାରୀମାନେ ଉପସ୍ଥିତ ରହିଥିଲେ। ବଦଳିବ କି ଟିଏମ୍ସିର ନାଁ? ଜାତୀୟ ସ୍ତରର ରାଜନୀତିରେ ପ୍ରଭାବ ବିସ୍ତାର କରିବାକୁ ଲକ୍ଷ୍ୟ ରଖିଥିବା ତୃଣମୂଳ କଂଗ୍ରେସର ଖୁବ୍ ଶୀଘ୍ର ନାମ ପରିବର୍ତ୍ତନ ହୋଇପାରେ, ଯାହାକୁ ନେଇ ଦଳ ଭିତରେ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏନେଇ ଶେଷ ନିଷ୍ପତ୍ତି ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ ନେବେ। ଟିଏମ୍ସିର ଜଣେ ବରିଷ୍ଠ ନେତାଙ୍କ କହିବା ଅନୁସାରେ ଦଳ ଭିତରେ ନାଁ ପରିବର୍ତ୍ତନ ନେଇ ଚର୍ଚ୍ଚା ଚାଲିଛି, କିନ୍ତୁ ଏନେଇ କୌଣସି ଶେଷ ନିଷ୍ପତ୍ତି ନିଆଯାଏ ନାହିଁ। ଆଦିବାସୀ ସେଙ୍ଗଲ ଅଭିଯାନର ରାଷ୍ଟ୍ରୀୟ ସଭାପତି ତଥା ମୟୂରଭଞ୍ଜର ପୂର୍ବତନ ସାଂସଦ ସାଲଖାନ ମୁର୍ମୁଙ୍କ ଦ୍ୱାରା ଆଦିବାସୀ ସମାଜକୁ ସୁଧାରିବା ଏବଂ ରୋଜଗାର, ଚାଷବାସ ସହିତ ସାମ୍ବିଧାନିକ ଅଧିକାର ସମ୍ପର୍କରେ ଏକ ପ୍ରଶିକ୍ଷଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଶ୍ରୀ ମୁର୍ମୁ କହିଛନ୍ତି ଆଦିବାସୀ ସମାଜରେ ପରମ୍ପରା ନାମରେ ଥିବା ନିଶା ସେବନ, ଡାହାଣୀ ପ୍ରଥା, କୁସଂସ୍କାର, ଗୁଣିଗାରେଡ଼ି, ଅନ୍ଧବିଶ୍ୱାସ, ଈର୍ଷା ଦେଶ, ମନ ଇଚ୍ଛା ଜନ୍ମିନା, ଭୋଟ କିଣାବିକା, ଆଦିବାସୀ ମହିଳା ବିରୋଧୀ ମାନସିକତାଗୁଡ଼ିକ ସମାପ୍ତ ନକଲେ ଆଦିବାସୀ ଉନ୍ନତି ଓ ଏକତା ହୋଇପାରିବେ ନାହିଁ। ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ଦେବଭୂମି ଛକ ନିକଟରେ ଆଜି ସନ୍ଧ୍ୟାରେ ଏକ ବାଇକ୍ ଓ ସାଇକେଲ ମୁହାଁମୁହିଁ ଧକ୍କାରେ 2 ଜଣ ଆହତ ହେବା ସହିତ ଜଣେ ଗୁରୁତର ହୋଇଥିବା ଦେଖିବାକୁ ମିଳିଛି। ଆହତ ଓ ଗୁରୁତରଙ୍କୁ ଘଟଣାସ୍ଥଳରୁ ଆସିକା ଅଗ୍ନିଶମ ବାହିନୀ ଉଦ୍ଧାର କରି ପ୍ରାଥମିକ ଚିକିତ୍ସା ନିମନ୍ତେ ପ୍ରଥମେ ଆସିକା ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ସାଇକେଲ ଆରୋହୀ ଦେବଭୂମି ଗ୍ରାମର ସନ୍ତୋଷ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ସନ୍ତୋଷଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବେଳେ 2 ବାଇକ୍ ଆରୋହୀ ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି। କଣ୍ଢେଇ ନୃତ୍ୟ ମାଧ୍ୟମରେ କିଶୋର କିଶୋରୀମାନଙ୍କ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ା ବ୍ଲକର କୋର ଗ୍ରାମରେ ଅନୁଷ୍ଠିତ ହୋଇଯାଇଛି। କିଶୋର ସ୍ୱାସ୍ଥ୍ୟ ଦିବସ ପାଳନ କରିବା ଅବସରରେ ଏକ ନିଆରା ଢଙ୍ଗରେ ଗ୍ରାମାଞ୍ଚଳରେ ଏହି କଣ୍ଢେଇ ଲୋକନୃତ୍ୟ ପ୍ରଦର୍ଶନ କରାଯାଇଛି। କିଶୋର ବୟସରେ କ'ଣ କରାଯିବ ଓ କ'ଣ ନ କରାଯିବ ସେ ସମ୍ପର୍କରେ କଣ୍ଢେଇ ନୃତ୍ୟ ଓ ସଙ୍ଗୀତ ମାଧ୍ୟମରେ କୋର ସ୍ୱାସ୍ଥ୍ୟ ଉପକେନ୍ଦ୍ର ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। କିଶୋର କିଶୋରୀଙ୍କ ଉଦ୍ଦେଶ୍ୟରେ ଏହି ସ୍ୱାସ୍ଥ୍ୟ ସଙ୍ଗୀତର ରଚନା କରିଥିଲେ ସଙ୍ଗୀତଜ୍ଞ ବିମଳ ପ୍ରସାଦ ପରିଡ଼ା। ଏହାକୁ କଣ୍ଢେଇ ନୃତ୍ୟ ରୂପାନ୍ତରିତ କରିଥିଲେ କଳାକାର ଫକୀର ସିଂହ। ଅଭିନବ ଢଙ୍ଗରେ ଏହି ସ୍ୱାସ୍ଥ୍ୟ ସଚେତନତାକୁ ଉପଭୋଗ କରିଥିଲେ କୋର ଗ୍ରାମର କିଶୋର କିଶୋରୀ ଓ ଜନସାଧାରଣ।
सूचना और संवाद प्रसारण में हकर मान एक गुरुत्वपूर्ण भूमिका रही। खरा वर्षा शीत सब् समय सूर्योदय पूर्व से आरंभ होता है कर्मय जीवन जनसाधारण को खबर सह जोड़े भूमिका और संघर्ष को दृष्टि रखी मुख्यमंत्री नवीन पटनायक राज्यर संवादपत्र हकर मान एक सामाजिक सुरक्षा योजना घोषणा करते योजना अनुजाई ओडिशा अणसंगठित श्रमिक सामाजिक सुरक्षा बोर्ड अधीन पंजीकृत होता संवादपत्र हकर मान सामाजिक सुरक्षा जोगाइ दीजिए। यह योजना अनुजाई दुर्घटना जनित मृत्यु क्षेत्र में सेम पर 2 लाख टंका और प्राकृतिक मृत्यु क्षेत्र में 1 लाख टंका सहायता जोगाइ दीजिए। सेपरि दुर्घटना जगू संपूर्ण अक्षम होता हकर मान 1.5 लाख टंका और आंशिक अक्षमता क्षेत्र में उभय अंग हर व्यक्ति को 80,000 टंका और गोटे अंग हर व्यक्ति को 40,000 टंका सहायता दीजिए।